ଆଜି କଟକ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପର ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହୋଇଯାଇଛି। ହେଲେ ସେଠାକୁ ଆସିଥିବା ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। ଅବ୍ୟବସ୍ଥିତ ଭାବେ ଖାଦ୍ୟକୁ ବିତରଣ କରାଯାଉଥିବା ହେତୁ ସେଠାକୁ ଆସିଥିବା ସାଧାରଣ ଲୋକଙ୍କ ମଧ୍ୟରେ ଖାଦ୍ୟକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଥିଲା। ଲମ୍ବା ଲାଇନ୍ ସାଙ୍ଗକୁ ଦ୍ୱିପହର ଖରାରେ ଅପେକ୍ଷା ଯେମିତି ବୋଝ ଉପରେ ନଳିତା ବିଡ଼ା ବୋଲି ଅନୁଭୂତ ହେଉଥିଲା। ଆଉ ଲୋକମାନେ କିଭଳି ବ୍ୟବସ୍ଥିତ ଭାବରେ ଖାଇବେ ଏହାର ଜିମ୍ମା ଯେମିତି ପୋଲିସ ନେଇଥିଲା। ଖାଦ୍ୟ ବିତରଣ ଶୃଙ୍ଖଳିତ ଭାବେ ଲାଇନ୍ କରିବା ଇତ୍ୟାଦି ପ୍ରତ୍ୟେକଟି କାର୍ଯ୍ୟକୁ ପୋଲିସ ବାବୁମାନେ ନିରୀକ୍ଷଣ କରୁଥିଲେ। ଏତେ ଭିତରେ ବି ସାଧାରଣ ଲୋକ ଅସନ୍ତୋଷ ଜାହିର କରି କିଛି ଲୋକ ସେଠାରୁ ଫେରି ମଧ୍ୟ ଯାଇଥିଲେ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।